करछी मो चिन्मयी न्याय न पाई शेषे चलीगला युवती जीवन ए घटनाटी घटी भद्रक जिले में जड़े युवती असदाचरण होता नहीं जितेबाला से पुलिस स्टेशन रे अभियोग कले न्याय दबा परिवर्ते जे दोषी सुरक्षा देला पुलिस जहाँफल दोषी माने अभियुक्त माने बारंबार धमक पर कहीं मामला दायर करुछो एफआईआर को उठाई आण एने कि बारंबार धमक देवा फल न्याय न पाइबा फल शेषे बाध्य युवती जनक आत्महत्या करने बाध्य आत्महत्या करेषे जीवन आई प्रश्न उठू सब बेले जितेबाला महिला अत्याचार हुए पुलिस प्रशासन पाखक न्याय से कहीं पुलिस प्रशासन अत्याचार न्याय दवापाई सबुबले पछ घुंचा जोपाई अनेक युवती जीवन जाए प्रथम घटना नुहे अनेक घटना एमती रही उदाहरण जे पुलिस प्रशासन सबुबले प्ररोचन काम करूँ या आज आलोचना करवा जे आलोचन आम सहित सामिल हे बीजेपी महिला मोर्चार सभानेत्री हरप्रिया साहू आम सहित जोड़ी हे तेज श्रीमती साहू आपन को आलोचना को स्वागत जन खास करी ये घटना को केमते देखुं महिला असदाचरण करतापर से जितेबाला एफआईआर दायर कर पुलिस न्याय न देवा अभियुक्त बारंबार लोक धमक चमक देवा पूरा घटना को केमती देखते हेलो मैडम मो आवाज आसी श्रीमती साहू आपन को प्रतिक्रिया नबा पई चाहि भी जे पूरा घटना को आपन केमती देखु चंती मैडम आवाज आसी मो बोधे जोगाजोग हो पार नहीं किंतु परवर्ती समय आम आलोचना करिबा एवं खास करी जे कथा को नेकी वर्तमान बड़ प्रश्न आसुची जे काही की पुलिस रो एभली कार्य पंथा कारण पुलिस जदि सठिक भाव न्याय दे पारि था पुलिस पूर्वर कौन पदक्षेप नहीं था बोध हुए आज एभली परिस्थिति उपजी न था कि युवती जनक आत्महत्या कर न था तेज श्रीमती मैडम आपण को आसबी खास करी जो आपण को वॉइस ऑडिबल होउची जानवाप चाहिए पूरा घटना को केमती देखती कोड़े वर्षर झील जी आज से सतुरी वर्षर वृद्धर असदाचरण शिकार आत्महत्या कर प्रथम जीत बड़े फैमिली मेम्बर्स जाते केस करने एफआईआर देवाई ना तर एफआईआर ग्रहण करोर्ट फरवर्ड कर से सतुरी वर्षर वृद्ध को कि दफा एमती लग जाए से तीन दिन पर बेल रे पलि आसला तो जदि जड़े सतुरी वर्ष वृद्ध गोटे कोड़े वर्ष झील को बलात्कार उद्यम करफा लगे जोटा की से तीन दिन भीतर बेल रे आसी घरे पहुंचला तार घर पूरा ऑल फैमिली मेंबर्स तार पुत्र माने मिसी करी से झील को एते मेंटली टॉर्चर कले गाँ साई पड़ी बहुत लज्जाजनक कथा बार्ता से झील विषय कर बसिले जो बाध्य झीलटी आत्महत्यार रास्ता अपने आमर गोटे प्रश्न मैडम आपण मान द्वारा आज पर्यंत आत्महत्या कर सर भी ता पु वर्तमान जी आत्महत्या करने प्रवर्त होता सी वर्तमान खोलम खोला बुलूँ आज पर्यंत पुलिस अरेस्ट कर सेमिति किसी आखि दृशिया पदक्षेप भी निया जाऊनी सेमानक विरोध रे अभियुक्त मानक विरोध रे आज्ञा मैडम एठी समान कथा मध्य कहबा पई चाहिबी जे केवल ये प्रथम घटना नुए अनेक घटना एमती पूर्वर उदाहरण रही जे पुलिस रो कार्यकलाप को नहीं आउ खास करी महिला प्रसंग रे जेतेबेले पुलिस को कोनोसी न्याय देबा को पड़े सेतेबेले पुलिस प्रशासन रे ये मंथरता ये सरकारंकर जो माँ को न्याय देबा प्रसंग ये सब सामना को आसे परवर्ती समय आपण पाखु फेरबी आम सहित दीप्ति जोड़ी होती भद्रक रो प्रतिनिधि दीप्ति वास्तविक पूरा घटना कौन आपण को जानवाप चाहिए निश्चित भाव में चिन्मय देखु जो बास्तवर जो कथा जो आपण कथा कहते निहाती भाव में आम से जो युवती जनक जो आत्महत्या करें बासभवन निकट में अच्छु आप देखिपे नाथ साई में एक प्रकार शोकाकल परिस्थिति सृष्टि तबे ये जो युवती जनक आत्महत्या करेकोसीपर जो अश्लील मंतव्य सतुरी वर्ष जो वृद्धा दुर्व्यवहार करके आम सीधा सड़कर युवती सागर जो दुईट झील जाइए सांग सीधा सड़क सी आम पाखे अच्छा पचारा आज्ञा से दिन घटना कौन थी केत मंदिर को जाते फेरिया बाटर कौन है
ଯାଇଥିନୁ 8:30 ବେଳେ 8:30 ବେଳେ ଯାଇଥିନୁ କନ୍ତି ଦୋକାନ ଯାଇଥିନୁ ଯେଉଁ କନ୍ତି ମନ୍ଦିର ଯାଇଥିନୁ ମନ୍ଦିରରୁ ଆସିଲା ବେଳେ ଫେରିବାର ଯେଉଁ କନ୍ତି ସାଙ୍ଗ ଯାଇଥିଲେ ଦୋକାନକୁ ଦୋକାନକୁ ଦୂରରେ ଆମେ ଥିନୁ ଦୂରରେ ଥିନୁ ଯେତେବେଳେ ସେ ଦୋକାନ ଯାଇଥିଲା ଦୋକାନରୁ କନ୍ତି ଚକୋଲେଟ୍ ଆଣିବାକୁ ଗଲା ଯେତେବେଳେ ସେ ସେଇଠୁ କ'ଣ ସେଇଠୁ ତା ହାତକୁ ସେ ବୁଢ଼ା ଟାଣିଲା ଟାଣିକି ସେ ଦୋକାନ ଭିତରକୁ ଟଣା ହୁସୁରା କରିକି ତାକୁ ଜାବୁଡ଼ିକି ଧରିଥିଲା ଆଉ ସେଇଠୁ ଆଉ ଯାଇ ସେଇଠୁ ସେ ଆମେ ଯେତେବେଳେ ସେ ଗୀତ ଏତେ ବଜେଇ ଦେଇଥିଲା ସେ ଦୋକାନର ଆମେ ସେଇଠୁ ଆମକୁ ଶୁଭିଲାନି ବହୁତ ସେ ସାଙ୍ଗଟା କିଛି ଡାକିଲା ଯେତେବେଳେ ଆମେ ସେଇଠୁ ଥରେ ମାରିଛି ଦୁଇ ଚପଳ ମାରିଲା ଯେତେବେଳେ ଆମେ ସେଇଠୁ କ'ଣ ସେଇଠୁ ଯାଇଦେଲା ପରେ ଆମ ତାକୁ ଛାଡ଼ିଦେଲା ସେ ବୁଢ଼ା ଛାଡ଼ିଦେଲା ଯେତେବେଳେ ଆମେ ସେଇଠୁ ସେଇଠୁ ମୋ ସାଙ୍ଗକୁ ନେଇକି ପଳେଇ ଆଇଲି ଆସିଲା ବେଳେ କହୁଛି ତମ ବିଚାର କରି ନିଶ୍ଚିତ ଭାବରେ ଆଉ ଜଣେ ସାଙ୍ଗ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନବା ଆଜ୍ଞା କେବଳ ସେ ବୁଢା ଏକଲା ଥିଲା ନା ଆହୁରି ବୁଢାଙ୍କ ସାଙ୍ଗରେ ଆଉ କିଏ ଲୋକ ଥିଲେ ଦୋକାନ ଭିତରେ କଣ ମାନେ ଯେତେବେଳେ ଆସିଲେ ସେତେବେଳକୁ କଣ ବୁଢା ତମ ମାନଙ୍କୁ ଧମକି ଦେଇଥିଲା ନା କଣ କହିଲା ଆମେ ଟିକେ ଦୂରତାରେ ଛିଡା ହେଇଥିଲୁ ସେ ଯାଇଥିଲା ଚକୋଲେଟ୍ ଆଣି ଚକୋଲେଟ୍ ଆଣିତେ ଗଲା ଯେମିତି ଆଉ ତାକୁ ଟାଣି ଘୁଷାଡିକି ଆଉ ଧରିଥିଲା କୁଣ୍ଢେଇକି ଧରିଥିଲା ଆମେ ଯେମିତି ଦେଖିଲୁ ସେ ଆମକୁ ଦେଖିକି ଛାଡ଼ିଦେଲା ବୁଢା ତାକୁ ମାରି ମାରିକି ଆମେ ତାକୁ ନ ମାରି ପାରିକି ଆମେ ତାକୁ ନେଇକି ପଳେଇ ଆସିଲୁ ଆସିଲା ବେଳେ ସେ କହିଲା ତମ ବିଚାର କରନ୍ତୁ ସେଉଠୁ ଯେ ମୋ ସାଙ୍ଗ ଝିଅ ତାକୁ କହିଲା ଆଉ ଆମ ବାପ ମା କତର କହିକି ଆଉ ତମ ନାଁରେ ଏଫଆଇଆର ଦେବ ନିଶ୍ଚିତ ଭାବରେ ଦୀପ୍ତି ଘଟଣାକ୍ରମ ଏମିତି ଥିଲା ଯେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଫଳରେ ପୋଲିସ ପ୍ରଶାସନ ଢିଲା ଦେଖାଇଛି ଯାହାଫଳରେ ଆଜି ଏଭଳି ପରିସ୍ଥିତି ଉପୁଜିଛି ଦୀପ୍ତି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଶ୍ରୀମତୀ ସାହୁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଖାସ କରି ଯଦି ଦେଖିବା ପୁରା ଘଟଣାକ୍ରମରେ ଯେଉଁ ସବୁ ଘଟଣାଗୁଡ଼ିକ ଘଟିଛି ଇଏ ପୋଲିସର ଢିଲାପଣ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଲାନି ବୋଲି ଆପଣଙ୍କୁ ମନେ ହେଉଛି କାହା ଚାପରେ ପୋଲିସ ରହିଥିଲା କି ନିଶ୍ଚିତ ଭାବରେ ସେ ତ ପ୍ରଶାସନ ଚାପରେ ଅଛି ଆଉ ଗୋଟେ କଥା ମ୍ୟାଡମ ଆପଣ ମାନଙ୍କୁ କହିବାକୁ ଚାହିଁବି ସେ ପୋଲିସ କାର୍ଯ୍ୟାନୁଷ୍ଠାନ ନବା ଦୂରର କଥା ଯୋଉ ପୋଲିସ ଷ୍ଟେସନରେ ଆସୁଛି ସେ ଗାଁ ସେ ଆହୁରି ଓଲଟି ତାର ପ୍ୟାରେଣ୍ଟସଙ୍କୁ କମ୍ପ୍ରମାଇଜ କରିବା ପାଇଁ ବି ବାଧ୍ୟ କରିଥିଲେ ଯିଏ IIC ଅଛନ୍ତି କାର୍ଯ୍ୟାନୁଷ୍ଠାନ ର ଢିଲା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ଚାପରେ ପୋଲିସ ମାନେ ବର୍ତ୍ତମାନ ମତେ ଲାଗୁଛି ସରକାରୀ ଦଳରେ ସେମାନେ ସରକାରୀ ଦଳ ପାଇଁ ବାସ୍ ଆପଏଣ୍ଟ ଅଛନ୍ତି କିଛି ଯୋଉଟାକି ନିରପେକ୍ଷ ତଦନ୍ତ କରିବା ନାହିଁ ଆପଣ କେବେ କୋଉଠି ଶୁଣିଛନ୍ତି କି ପୋଲିସ ମାନେ ଆମେ ଏଫଆଇଆର କରିବାକୁ ଯିବା ଆମକୁ କମ୍ପ୍ରମାଇଜ କରିବା ପାଇଁ ଫୋର୍ସ କରେଇବେ ତାଙ୍କ ପ୍ୟାରେଣ୍ଟସଙ୍କୁ ଗୋଟେ ନିରୀହ ଝିଅକୁ ବଳାତ୍କାର ଉଦ୍ୟମ କଲା ସତ୍ତ୍ୱେ ତାକୁ ଆହୁରି କମ୍ପ୍ରମାଇଜ କରିବାକୁ ତାଙ୍କ ପ୍ୟାରେଣ୍ଟସଙ୍କୁ ବାଧ୍ୟ କରା ତେଣୁ ଆପଣ ମାନେ ଦେଖନ୍ତୁ ପୋଲିସ ଏବେ କଣ କରୁଛି ନିଶ୍ଚିତ ଭାବରେ ଶ୍ରୀମତୀ ସାହୁ ଯେଉଁ କଥା କୁହାଯିବ ଯେ ଖାସ କରି ପୋଲିସ ପ୍ରଶାସନ ଏଠି ଯଦିଓ କୌଣସି ରାଜନୈତିକ ଚାପ ଥାଉ କିମ୍ବା ନଥାଉ ପ୍ରଥମ କଥା ହେଉଛି ଯେ ଘଟଣାଟି ଘଟିଛି ଏବଂ ପୋଲିସ ତା ଉପରେ ତଦନ୍ତ କରିବ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବ କିନ୍ତୁ ଘଟଣାଟି କୌଣସି ପ୍ରକାର ଇଏ ଗଣ୍ଡଗୋଳ ମାରପିଟ୍ ହେବା ଝଗଡ଼ା ହେବା ଇଏ ଘଟଣା ନୁହେଁ ଘଟଣା ହେଉଛି ଯେ ଗୋଟେ ଯୁବତୀଙ୍କୁ ଅସଦାଚରଣ କରିଛନ୍ତି 70 ବର୍ଷୀୟ ବୃଦ୍ଧା ଆଉ ଇଏ ଯେତେବେଳେ ଗୋଟେ ସାଂଘାତିକ ଘଟଣା ପୋଲିସ କେମିତି ଏହାକୁ ପୁରା ହାଲକା ଭାବରେ ନେଇଥିଲା ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଆଉ ହାଲକା ଭାବରେ ନେଇଥିବାରୁ ହିଁ ପୋଲିସ ସମାଧାନ ପାଇଁ କହୁଥିଲା ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ତାଙ୍କ ପରିବାର ଲୋକେ ତାଙ୍କୁ ବାରମ୍ବାର ଜଣାଉଥିଲେ ଯେ ସେ ବୃଦ୍ଧାଙ୍କର ପରିବାର ଲୋକେ ତାଙ୍କୁ ଧମକ ଦେଉଛନ୍ତି କେସ୍ FIRକୁ ଉଠାଇ ନେବା ପାଇଁ କହୁଛନ୍ତି ଇଏ ବାବଦରେ ପୋଲିସ ଜାଣିସୁଦ୍ଧା ଚୁପ୍ ଥିଲା ଯାହାଫଳରେ ଆଜି ଯୁବତୀଙ୍କର ଜୀବନ ଯାଇଛି ତେବେ ମ୍ୟାଡ଼ାମ ଫାଷ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଖାସ କରି ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ସବୁବେଳେ ମାଆକୁ ସମ୍ମାନ ଦେବାର କଥା କୁହନ୍ତି ଆଉ ଅନେକ ଚିତ୍ର ଏମିତି ସାମ୍ନାକୁ ଆସିଛି ଯେଉଁଠି ମହିଳା କେବଳ ରାଜ୍ୟରେ ନ୍ୟାୟ ପାଇନାହାନ୍ତି ଅନେକ କାରଣ ଆପଣ NCERB ରିପୋର୍ଟରେ ଜାଣିଥିବେ ଯେ ଆଜି ପର୍ଯ୍ୟନ୍ତ ଯେତେ କେସ୍ ହୋଇଛି ସେତେ ମଧ୍ୟରୁ କେତୋଟି ମହିଳା ନ୍ୟାୟ ପାଇଛନ୍ତି ଆଉ କେତେଜଣ ପାଇନାହାନ୍ତି ଇଏ ନ୍ୟାୟ ନ ପାଇବା ପଛରେ ପୋଲିସର କୋଠି ନା କୋଠି ହାତ ରହିଛି କି ପୋଲିସର ହିଁ ସମ୍ପୂର୍ଣ୍ଣ ହାତ ରହୁଛି କାହିଁକି ନା ପୋଲିସ ଆଜି ସେ ଝିଅଟିର ଜୀବନ ବଞ୍ଚିପାରିଥାନ୍ତା ଯଦି ପୋଲିସ ଯେତେବେଳେ ସେ ଲୋକକୁ ଫରୱାର୍ଡ କରେଇଲା ଠିକ ସେ ଦଫା ଲଗେଇଥାନ୍ତା ତିନି ଦିନରେ କେବେ ବି ବଳାତ୍କାର ଉଦ୍ୟମ କରିଥିବା ଲୋକକୁ କୋଉଠି ଆପଣ ଦେଖି ନିଅନ୍ତୁ କୋଉ ଲରେ ନାହିଁ ତିନି ଦିନରେ ବଳାତ୍କାର ଉଦ୍ୟମ କରିଥିବା ଲୋକ ସେ ପୁଣି ଗୋଟେ 20 ବର୍ଷର ଝିଅକୁ 70 ବର୍ଷର ଲୋକ ବଳାତ୍କାର ଉଦ୍ୟମ କରିଥିବା ଲୋକ ସିଏ କେବେ ବି ତିନି ଦିନରେ ବେଲ୍ ପାଇକି ଘରକୁ ଆସିବନି ପୋଲିସ ଜାଣିଥିଲା ଏଇଟା ସେନ୍ସିଟିଭ ଇସ୍ୟୁ
କିନ୍ତୁ ଜାଣି ଶୁଣିକି ସେ ସରକାରର ଚାପରେ ହଉ, ଯୋଉ ରାଜନୈତିକ ଦଳରେ ଚାପରେ ହଉ, ଯୋଉଥିପାଇଁ ବି କରୁ, କିନ୍ତୁ ପୋଲିସ ନିରପେକ୍ଷ ତଦନ୍ତ ଜମା ବି କରୁନାହିଁ। ସ୍ପେଶାଲି ଭଦ୍ରକ କଥା ମୁଁ କହିବି, ଯେହେତୁ ଭଦ୍ରକରେ ଇସ୍ୟୁ ହେଇଛି, ଆଜି ପର୍ଯ୍ୟନ୍ତ ଆମେ ଚିଲଉଛୁ ସବୁଦିନ, କୌଣସି ନା କୌଣସି ଦିନ ଆମେ ରେଗୁଲାର ସେ ବାବଦରେ ଚିଲେଇ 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 ଆମେ ବି ଆପଣମାନଙ୍କୁ ଧନ୍ୟବାଦ ଦେବେ। ଆପଣମାନେ ଆମ ସ୍ୱରକୁ ନେଇକି ପହଞ୍ଚଉଛନ୍ତି, ସରକାର ଅନ୍ଧ ସରକାର, ତାଙ୍କୁ କିଛି ଦେଖାଯାଉନି। ସେ ଗାଁକୁ ମାଆକୁ ସମ୍ମାନ ଦବା ଯୋଉ ତାଙ୍କର ବା ସେଇଟା କେବଳ ମୁହଁରେ ହିଁ ସମ୍ଭବ ଯେତିକି କହୁଛନ୍ତି, କାର୍ଯ୍ୟକାରୀ ସେ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। କୋଣ କୋଉଠି ବି ଆପଣ ଦେଖନ୍ତୁ, ଆଜି ପୁରା ଓଡିଶାରେ ରାଜ୍ୟରେ ମହିଳା ଗୋଟେ ନିର୍ଯାତିତ, ସିଏ ଶ୍ରୀମତୀ ସାହୁ, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରହିବ ଯେ ଖାସ କରି ବର୍ତ୍ତମାନ ସୁଦ୍ଧା ଆପଣମାନେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଯେପର୍ଯ୍ୟନ୍ତ ପରିବାରକୁ ନ୍ୟାୟ ନ ମିଳୁଛି ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଆଗାମୀ ପନ୍ଥା ଆପଣଙ୍କର କଣ ରହିବ ଆଗକୁ? ଆଗାମୀ ପନ୍ଥା ଆମେ ଏଇଟା ରହିବ ଆମର ଆଗାମୀ ପନ୍ଥା, ଆମେ ଯଦି ଆମେ ଆଠ ଦିନ କାଲି ଟାଇମ ଦେଇଛୁ କି ଆଠ ଦିନ ଭିତରେ ଯେଉଁ ଅଭିଯୁକ୍ତ ମାନଙ୍କ ନାଁରେ ସବୁ ଏଫଆଇଆର ହେଇଛି ସେ ସବୁ ଆରେଷ୍ଟ ହବା ଦରକାର। ଆଉ ତାକୁ ଠିକ୍ ସେ ଦଫା ଲଗେଇ। ଶ୍ରୀମତୀ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବିଜେପି ସଭା ବା ବିଜେପି ନେତ୍ରୀ ଆମ ସହିତ ଯୋଡ଼ି ହୋଇଥିଲେ, ହରପ୍ରିୟା ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା ଅଧିକ ଏ ବିଷୟରେ କରୁଥିଲେ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍। ତ ଫେରିବା ପୁଣି ଥରେ ଭଦ୍ରକରେ ନ୍ୟାୟ ନ ପାଇ ଯୁବତୀ ଆତ୍ମହତ୍ୟା ଘଟଣାକୁ, ଯେଉଁ ଘଟଣା ଉପରେ ଆମେ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲୁ। ଦୀପ୍ତି ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଯେ ଖାସ କରି ଆଜି ଏମିତି ଏକ ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ ଯୁବତୀ ଜଣକ ଆତ୍ମହତ୍ୟା କଲେ, ଯେତେବେଳେ ତାଙ୍କୁ ଅସଦାଚରଣ କରାଯାଇଥିଲା, ଜଣେ 70 ବର୍ଷୀୟ ବୃଦ୍ଧା ତାଙ୍କୁ ଅସଦାଚରଣ କରିଥିଲେ, ସେ ଏଫଆଇଆର ଦାୟର କଲେ, କିନ୍ତୁ ପୋଲିସ ସେଠି ଯୁବତୀଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ ସମାଧାନ କରିବା ପାଇଁ ଜବରଦସ୍ତି କରିଥିଲେ। ଫଳରେ ଆଜି ଯୁବତୀ ନ୍ୟାୟ ପାଇପାରିଲେ ନାହିଁ, ତାଙ୍କ ପରିବାର ଲୋକେ ନ୍ୟାୟ ପାଇପାରିଲେ ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବୃଦ୍ଧାଙ୍କ ପରିବାର ଲୋକେ ମଧ୍ୟ ଯୁବତୀଙ୍କ ପରିବାର ଲୋକଙ୍କୁ ଅନେକ ଥର ଧମକ ଚମକ ଦେଇଥିବା କଥା ମଧ୍ୟ ଅଭିଯୋଗ ଆସୁଛି, ଯାହାଫଳରେ ଅତ୍ୟାଚାର ସହି ନପାରି ଶେଷରେ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ବିଜେପି ବର୍ତ୍ତମାନ ଆନ୍ଦୋଳନ କରୁଛି ଯେ ଯଦି ତାଙ୍କୁ ନ୍ୟାୟ ନ ମିଳେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଏହା ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରାଯାଉଛି ବା ବିଭିନ୍ନ ଯୁବ ସଂଗଠନ ପକ୍ଷରୁ ଭଦ୍ରକରେ ବର୍ତ୍ତମାନ ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏ ବାବଦରେ ଆଲୋଚନା କରୁଥିଲେ ଲଗାତାର ଭାବରେ ଦୀପ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମେ ତାଙ୍କ ସହିତ ପୁରା ପ୍ରତିକ୍ରିୟା ନେଉଥିଲେ ଯେ ଯୁବତୀଙ୍କ ସାଙ୍ଗରେ ଯେଉଁ ଦୁଇ ଜଣ ତାଙ୍କ ସାଙ୍ଗ ଯାଇଥିଲେ ମନ୍ଦିରକୁ ଏବଂ ସେତେବେଳର ଘଟଣା କ'ଣ ଥିଲା, ସେ ବାବଦରେ ମଧ୍ୟ ସେ ଆମକୁ ପୁରା ବିସ୍ତୃତ ଭାବେ ଆଲୋଚନା କରୁଥିଲେ, ଆମକୁ କହୁଥିଲେ ଯେ ସେ ସମୟର ଘଟଣା କ'ଣ ଥିଲା, କ'ଣ ଘଟିଥିଲା ଯୁବତୀଙ୍କ ସହିତ। ଭଦ୍ରକରେ ନ୍ୟାୟ ନ ପାଇ ଯୁବତୀ ଆତ୍ମହତ୍ୟା ଘଟଣାରେ ସନ୍ଦେହ ଘେରରେ ପୋଲିସର ଭୂମିକା, ଘଟଣାକୁ ଚାପି ଦେବା ପାଇଁ ପୋଲିସ ଚାପ ପକାଉଥିବା ଅଭିଯୋଗ ଆଣିଛନ୍ତି ମୃତ ଯୁବତୀଙ୍କ ପରିବାର ଲୋକେ। ଅସଦାଚରଣ ପରେ କମ୍ପ୍ରମାଇଜ୍ ପାଇଁ କହିଥିଲା ପୋଲିସ, କେସ୍ ପ୍ରତ୍ୟାହାର ପାଇଁ ଯୁବତୀଙ୍କ ପରିବାରକୁ ଧମକ ଦେଉଥିଲେ ଅଭିଯୁକ୍ତର ଲୋକ, ତେବେ ନ୍ୟାୟ ନ ପାଇବାରୁ ଯୁବତୀ ଜଣକ ଆତ୍ମହତ୍ୟା କରିଥିଲେ। ମୁଖ୍ୟ ଅଭିଯୁକ୍ତ ଶେଖ ମୁସ୍ଲିମ୍ଙ୍କୁ ପୋଲିସ ଗିରଫ କରିଛି, ହେଲେ ଯଦି ଠିକ୍ ସମୟରେ ଆକ୍ସନ୍ ନେଇଥାନ୍ତା ତାହେଲେ ଯୁବତୀ ଆଜି ଜୀବନ ହାରିନଥାନ୍ତେ। ମୃତ ଯୁବତୀଙ୍କ ପରିବାରକୁ ନ୍ୟାୟ ନ ମିଳିଲେ ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ବିଜେପି ଯୁବମୋର୍ଚ୍ଚା ଚେତାବନୀ ଦେଇଛି। ସେହିଭଳି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିକ୍ଷୋଭ କରାଯିବା ସହ କିନ୍ନର ସଂଘ ପକ୍ଷରୁ ମଧ୍ୟ ଏସ୍ପିଙ୍କ ଅଫିସ୍ ଆଗରେ ବିକ୍ଷୋଭ କରାଯାଇଥିଲା। ଦେବସେନା ପକ୍ଷରୁ ମଧ୍ୟ ଏସ୍ପିଙ୍କୁ ଦାବିପତ୍ର ଦିଆଯାଇଛି। ଭଦ୍ରକ ସହରରେ ବିଭିନ୍ନ ଯୁବ ସଂଗଠନ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ସରକାର ବାରମ୍ବାର ରାଜ୍ୟରେ ମା ଏବଂ ମହିଳାଙ୍କୁ ସମ୍ମାନ କଥା କହୁଥିବା ବେଳେ ଏଭଳି ଚିତ୍ର ହିଁ ବାରମ୍ବାର ବୟାନ କରୁଛି ଯେ ରାଜ୍ୟ ସରକାରଙ୍କର ମହିଳାଙ୍କୁ ନ୍ୟାୟ ଦେବା ଉପରେ କେତେ ଆନ୍ତରିକତା ରହିଛି। କାରଣ ପୋଲିସ ପ୍ରଶାସନକୁ ଯେତେବେଳେ ମହିଳା ଅଭିଯୋଗଟେ ନେଇକି ଯାଏ ସେତେବେଳେ ସେମାନେ ଅସଦାଚରଣ ବା ତାଙ୍କ ସହିତ ବ୍ୟବହାର ଖରାପ କରିଥାନ୍ତି। ପୋଲିସ ପ୍ରଶାସନର ଏଭଳି ଅନେକ ଥର ଅଭିଯୋଗ ଆସିଛି ଆଉ
सबुठ गुरुत्वपूर्ण कथा हूँ जे महिला प्रसंगे पुलिस प्रशासन सबुबले खामख्याली मनोभाव रखी था जहाँफल न्याय देवाई मंथर गति में चले भितर अनेक कि घटना दुर्घटना घटी जाए जो हिसाब से बर्तमान जदि देखा ए घटना घटी युवती शेष में ये अत्याचार सही नपारी आत्महत्या कर समय सर बिग ब्रेकिंग को ये रखु नमस्कार।